ओम नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। हे कृष्ण करुणा सिंधु दीनबंधु जगतपते, गोपेश गोपिका कंत राधा कंत नमोस्तुते। तप्त कंचन गौरांगी राधे वृंदावनेश्वरी, वृषभानुसुते देवी प्रणमामि हरि प्रिये, प्रणमामि हरि प्रिये, प्रणमामि हरि प्रिये। भज गोविंदम स्मर गोविंदम, गोविंदम भज मूढ़मते। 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 गोविंदम भज मूढ़मते, गोविंदम भज मूढ़मते, गोविंदम भज मूढ़मते, गोविंदम भज मूढ़मते। भज गोविंदम स्मर गोविंदम, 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 गोविंदम भज मूढ़मते। मूढ़मते मन मूढ़मते, मूढ़मते मन मूढ़मते, संप्राप्ते सन्निहित काले, संप्राप्ते सन्निहित काले, नहीं नहीं रक्षति डुंकृं करणे, नहीं नहीं रक्षति डुंकृं करणे। भज गोविंदम स्मर गोविंदम, गोविंदम भज मूढ़मते। भज गोविंदम स्मर गोविंदम, गोविंदम भज मूढ़मते। रे मूढ़ा मनुष्य कहुचंति शंकराचार्य, आदि गुरु शंकराचार्य कहुचंति, हे मूढ़ मानव तुम्हें भज गोविंदंकर नाम भज। केरल जन्म होते किंतु जो शंकराचार्य हिंदुत्वर परिप्रकाश पाई, हिंदू धर्मर विकाश पाई, एपटे कन्याकुमारी ठारु आरंभ करी काश्मीर पर्यंत प्रत्येक तीर्थ को से जाइछन्ति, एवं सब तीर्थ विषय से लिखिछन्ति। से अद्वैतवादर थिले, से मूर्ति पूजा को विश्वास करूथिले, किंतु एमिति एक समय आसिला से पुनी भगवानंकर दशवतार, मत्स्यवतार, कच्छपवतार, बराहवतार, सबु अवतार कथा लिखिले, प्रतिटी देवादेवी मानंकर मध्य लिखिले। दैत्यवाद को आसिक पहुँचिले काहीकी अनुभव कले, जानिले अनुभव कले। अनेक कुहंती एवं ए सेवक मध्य शंकराचार्य को मध्य सेवक मध्य कहूँ,
ସିଏ ହେଉଛନ୍ତି ଭଗବାନ ଶଙ୍କରଙ୍କର ସ୍ୱରୂପ ବୋଲି କୁହନ୍ତି। ଭଲ, କିନ୍ତୁ ସେ ଯେଉଁଠୁ ଆଜି ଜନ୍ମ ହୋଇଥିଲେ, ଯେତେବେଳେ ଏ ସେବକ ସେ ଚତୁଃପାର୍ଶ୍ୱକୁ ଦେଖିଲା, ବହୁତ କଷ୍ଟ ଲାଗିଲା। ଧୀରେ ଧୀରେ ସେଠି ଆଜି ସନାତନୀ ଧର୍ମୀମାନେ ସେଠି ଆଜି ଧୀରେ ଧୀରେ ପୁରା କମିଗଲେଣି, ମନ୍ଦିରର ସଂଖ୍ୟା କମିଗଲାଣି। ହିନ୍ଦୁବାଦର ନାରା ଦେଉଥିବା ମଣିଷମାନେ ମଧ୍ୟ ସେଠି କମିଗଲେଣି। ବସିକି ବହୁତ ଭାବିଲି, ସେଠି ଗାଡ଼ିରେ ଆସିଲା ବେଳେ ଭାବିଲି, ଦେଖିକି ଆହା କେତେ ସୁନ୍ଦର ସୁନ୍ଦର କଥା ସେ ଲେଖିଛନ୍ତି। ହେ ମୂଢ଼ ମନୁଷ୍ୟ, ତୁ ମୂଢ଼ତାକୁ ପରିତ୍ୟାଗ କରି ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ, ଗୋବିନ୍ଦଙ୍କର ନାମକୁ ତୁ ସ୍ମରଣ କର। ଆଜି ତାଙ୍କରି ମାଟିରେ ତାଙ୍କରି ଜନ୍ମଭୂମିରେ ଆଜି ମଧ୍ୟ ଏପରି ପରିସ୍ଥିତି, ଅଳ୍ପ ବୟସରେ ପିତାଙ୍କୁ ହରେଇଥିଲେ, ମାଙ୍କୁ ହରେଇବେ, ତା ପୂର୍ବରୁ ଯେତେବେଳେ ଗୃହ ତ୍ୟାଗ କରୁଛନ୍ତି, ସ୍ନାନ କରୁଛନ୍ତି, ସ୍ନାନ କରୁଥିବା ସମୟରେ ଗୋଟେ କୁମ୍ଭୀରଟିଏ ଟାଣି ନେଇଗଲା ମାୟା। କୁମ୍ଭୀର କହୁଛି, ଯଦି ଛାଡ଼ିବ ମାଲୋ, ଇଏ କହୁଛି ଯଦି ମୋତେ ଛାଡ଼ିବୁ, ମାନେ ଗୃହ ତ୍ୟାଗ କରିବା ପାଇଁ ସେ କହୁଛନ୍ତି, ଯଦି ମାୟା ଭିତରେ ବନ୍ଧନ ଭିତରେ ରହିବୁ ତାହେଲେ ଇଏ ମୋତେ ଖାଇଦେବ କହୁଛି। ସେ କଥା ଲୀଳାର କଥା ଚଳିବ ଛାଡ଼, କିନ୍ତୁ ଟିକେ ଜଣେ ମା କହୁଛନ୍ତି, ପୁତ୍ର ତୁ ମୋତେ ଛାଡ଼ିକି ଯିବୁ ମୁଁ ମନା କରୁନି, କି ଯେତେବେଳେ ମୋର ଶେଷ ସମୟ ଆସିକି ପହଞ୍ଚିବ ତୁ ମୋ ପାଖରେ ଯାଇକି ପହଞ୍ଚିବୁ। ମା ପୁଅର ଭାବ, ମା ପୁଅର ପ୍ରେମ, ମା ପୁତ୍ରକୁ କହୁଛି, ବାପାରେ ମୁଁ ଜାଣିଛି ତୁ ଯେତେବେଳେ 4 ବର୍ଷ ହେଇଥିଲା ସେତେବେଳେ ଠାରୁ ତୁ ମଧ୍ୟ ଶଙ୍କରଙ୍କ ପ୍ରତି, ଶିବଙ୍କ ପ୍ରତି, ଶିବଙ୍କ କୃପାରୁ ତୁ ଜନ୍ମ ହେଇଛୁ ଏବଂ ଶିବଙ୍କ ପ୍ରତି ତୋର ବହୁତ ଆକୃଷ୍ଟ ଏବଂ ତୋର ଆଧ୍ୟାତ୍ମିକତା ବିକାଶ ହେଉଛି, ମନା କରୁନି। ଜୀବନର ଶେଷ ସମୟରେ ଯେମିତି ତୁ ଆସିକି ମୋତେ ଟିକେ ଦେଖାଦବୁ, ସେ ହିଁ ଅବତାରୀ ପୁରୁଷମାନଙ୍କର, ମହାପୁରୁଷମାନଙ୍କର ବାଣୀ ସତ୍ୟ, ମୁଁ ମା ପହଞ୍ଚିବି ସତକୁ ସତ। ଯେତେବେଳେ ତାଙ୍କ ମାଙ୍କର ଶେଷ ମୁହୂର୍ତ୍ତ ଆସିକି ପହଞ୍ଚି ଯାଇଛି, ତାଙ୍କ ପାଖରେ ଆସିକି ଶଙ୍କରାଚାର୍ଯ୍ୟ ପହଞ୍ଚିଛନ୍ତି, ଏଭଳି ଏକ ପୁତ୍ରକୁ ପାଇ ମା ମନରେ ବହୁତ ଆନନ୍ଦ। ପ୍ରିୟ ସଜ୍ଜନ, ପ୍ରତିଟି ମା ମାନେ ଉତ୍ତମ ପୁତ୍ର, ଉତ୍ତମ କନ୍ୟାଙ୍କୁ ପାଇ ଖୁସି ହୁଅନ୍ତି। ଜୀବନରେ ଆମେ ଅନେକ ଅପରାଧ କରୁଛେ, ଜୀବନରେ ଆମେ ମାର ହୃଦୟର କଥାକୁ ଆମେ ବୁଝିପାରୁନି, କିନ୍ତୁ ଆମ ଶରୀର ଯେତେବେଳେ ଅସୁସ୍ଥ ହେଇଯାଉଛି, ଶରୀର ଯେତେବେଳେ ରୋଗରେ ଆମେ ପଡ଼ୁଛେ, ଏହି ସମୟରେ ମା ହିଁ ଆସିକି ପାଖରେ ବସୁଛି। ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ସବୁବେଳେ ଗୋଟେ କଥା କୁହନ୍ତି, ତମେ ବାବାଜୀ ଥାଅ, ସନ୍ନ୍ୟାସୀ ଥାଅ, ତମେ ଯାହା ବି ଥାଅ, ତୁମେ ତୁମେ ମାର ବାପାର ସେବକ ହୁଅ। ତୁମେ ସମାଜକୁ ସେ ଶିକ୍ଷା ଦେବା ପୂର୍ବରୁ ଆଗେ ତମେ ନିଜେ ଆଗ ବାପା ମାଙ୍କର ସେବକ ହୁଅ, ବାପା ମାଙ୍କୁ ପଚାର, ବାପା ମାଙ୍କୁ ହତାଦାର ନୁହଁ, ବାପା ମାଙ୍କୁ ପଚାର। ଛୁଆଟି ପାଇଁ ଗୋଟିଏ ବାପା ଗୋଟିଏ ମା ଅକ୍ଳାନ୍ତ ପରିଶ୍ରମ କରନ୍ତି, ମୋ ପୁଅଟି ମୋ ଝିଅଟି କେମିତି ମଣିଷ ହବ। କେବଳ ଆମେ ଶଙ୍କରାଚାର୍ଯ୍ୟଙ୍କ ଜୀବନ ଭିତରେ ଯେଭଳି ଆସିଛି, ଭଗବାନ କୃଷ୍ଣଙ୍କ ଜୀବନରେ ମଧ୍ୟ ଆସିଛି, ରାମଙ୍କ ଜୀବନରେ ଆସିଛି। ଦେଖନ୍ତୁ, 14 ବର୍ଷ ପାଇଁ ଜଙ୍ଗଲକୁ ଚାଲିଗଲେ ଶୁଣିବା ମାତ୍ରେ କେ ଦଶରଥ ଅଚେତ ହେଇଗଲେ, ପଚାରୁଛନ୍ତି ଦଶରଥଙ୍କୁ, ପଚାରୁଛନ୍ତି କୈକେ, ପଚାରୁଛନ୍ତି ତୁମେ କାହିଁକି ଅଚେତ ହେଇଗଲ,
ଡାକୁଛନ୍ତି ମୋ ପୁତ୍ର ହଉଛି ମୋ ଜୀବନ ହଉଛି ମୋ ପୁତ୍ର ମୋ ରାମ ଚାଲିଗଲା ମୁଁ କେମିତି ବଞ୍ଚିବି ହେ ରାମ ପ୍ରଭୁ ରାମଚନ୍ଦ୍ର ଯିବା ପରେ ହିଁ ଦଶରଥଙ୍କର ରୋଗ ବାହାରିଲା ସେଇ କଥାକୁ କେବଳ ପୁଅ କଥାକୁ ଭାବିବା ସେ ଅଧକା ରୋଗିଣା ହେଇଗଲେ ଜୀବନରେ ଯେ ପାଇଲେ ବିନିଧି ଗୁରୁ ବିନା କେହି ନୁହନ୍ତି ମୋ ସାଥୀ ଜୀବନରେ ଯେ ପାଇଲେ ବିନିଧି ଗୁରୁ ବିନା କେହି ନୁହନ୍ତି ମୋ ସାଥୀ ସେ ଜନମ ପାଇ ସେ ଦେଶେ ସାଥୀ ଜନମ ପାଇ ସେ ଦେଶେ ସାଥୀ ପରମ ଆଶ୍ରୟ ପରମ ସମ୍ପତ୍ତି ପରମ ଆଶ୍ରୟ ପରମ ସମ୍ପତ୍ତି ଜୀବନରେ ଗୁରୁ ମାତା ଗୁରୁ ପିତା ଗୁରୁ ବାବା କହୁଛନ୍ତି ଯେ ମାତା ହେଉଛନ୍ତି ଜଣେ ଗୁରୁ ପିତା ହେଉଛନ୍ତି ଜଣେ ଗୁରୁ ମଧ୍ୟ ଆଜି ସେଇଭଳି ଜଣେ ଗୁରୁ ଆଜି ସେଇଭଳି ପିତା ମାତା ଆଜି ପୁତ୍ର ଦଶରଥ ପାଇଁ କାନ୍ଦୁଛନ୍ତି ଏବଂ ସେଇ ଦଶରଥ କେବଳ ରାମଙ୍କର କଥାକୁ ଚିନ୍ତନ କରି କରି ତାଙ୍କ ଜୀବନ ଚାଲିଗଲା ଆମ ଜୀବନରେ ଆମେ କେତେ କ'ଣ କର୍ମ କରୁଛେ ଆମେ କେତେ ଧନ ରତ୍ନ ଉପାର୍ଜନ କରୁଛେ ଆମେ ଆମର ଆତ୍ମୀୟ ସ୍ୱଜନମାନଙ୍କୁ କାହାକୁ ନେଇକି ଆମେ ଖୁସି ହେଉଛେ ଆମେ ପିତା ମାତାଙ୍କ ଠାରୁ ଦୂରେଇ ଆମେ ଯେଉଁମାନଙ୍କ ସହିତ ଖୁସି ହେଉଛେ ବାସ୍ତବରେ ଥରୁଟେ ଚିନ୍ତନ କର ସେ ପିତା ମାତା ତୁମ ପାଇଁ କେତେ ପରିଶ୍ରମ କରିଛନ୍ତି ଆଜି ସେଇଭଳି ଜଣେ ପିତା ହେଉଛନ୍ତି ନନ୍ଦ ଭଗବାନଙ୍କୁ କୃଷ୍ଣଙ୍କୁ ପାଇବା ପରେ ସେ କେତେ ଖୁସି ହେଇଯାଇଛନ୍ତି ଆମେ ଯଶୋଦାଙ୍କର କଥା ବହୁତ ଆଲୋଚନା କରୁଛେ କିନ୍ତୁ ଗୋଟେ ନନ୍ଦର କଥାକୁ ଚିନ୍ତନ କରନ୍ତୁ କେହି ଜାଣିନାହାନ୍ତି ବୃନ୍ଦାବନରେ କେହି ଜାଣିନାହାନ୍ତି କିନ୍ତୁ ନନ୍ଦ ଜାଣିଛନ୍ତି ଯେ ତାଙ୍କର ଗୋଟିଏ କନ୍ୟା ହେଇଥିଲା କୃଷ୍ଣଙ୍କୁ ପାଇବା ପାଇଁ କୃଷ୍ଣଙ୍କୁ ବଞ୍ଚେଇବା ପାଇଁ ଆଜି ନନ୍ଦ କ'ଣ କରିଥିଲେ ନିଜର କନ୍ୟାକୁ ବସୁଦେବଙ୍କ ହାତରେ ଟେକି ଦେଇଥିଲେ କାହିଁକି କାରଣ ସିଏ ଚାହୁଁଥିଲେ କୃଷ୍ଣ ବଞ୍ଚନ୍ତୁ ଗୋଟେ ପିତା ଗୋଟେ ଝିଅର ବାହାଘର ହୁଏ ବିଦାୟ ସମୟରେ ମା କାନ୍ଦେ ଘରର ଆତ୍ମୀୟ ସ୍ୱଜନ ସମସ୍ତେ କାନ୍ଦନ୍ତି କିନ୍ତୁ ଗୋଟେ ପିତା କାନ୍ଦି ପାରେ ନା ପିତା ପରେ କାନ୍ଦେ ଆଖିର ଲୁହକୁ ଆଖି ଭିତରେ ରଖିକି ସେ ପ୍ରତିଟି କାର୍ଯ୍ୟକୁ ଠିକ ଭାବରେ ସମ୍ପାଦନା କରେ କେମିତି ମୋ ଝିଅକୁ ପଦେ କେହି ନ କହିବେ ଯେ ତୋ ବାପା ଏଇଟା ଅବହେଳା କରିଛି ଏ ସଂସାରରେ ପିତା ଏଭଳି ସଂସାରରେ ପିତା ଜଣେ ଏଭଳି ଯେ କିଛି ସ୍ୱାର୍ଥ ନାହିଁ ନିଃସ୍ୱାର୍ଥ ପରତାର ସହିତ ସିଏ କ'ଣ କରନ୍ତି ନିଃସ୍ୱାର୍ଥ ପରତାରେ ସିଏ ସେବା ଦିଅନ୍ତି ଗୋଟେ ଛୁଆକୁ ପାଠ ପଢ଼ାନ୍ତି ବଡ଼ କରନ୍ତି ଝିଅକୁ ଝିଅଟି ତାର ବାହା ହେଇକି ତାର ଯାଏ ଶାଶୁଘରକୁ ଯାଏ ବାପଟି ଛୋଟବେଳୁ ବଡ଼ ପର୍ଯ୍ୟନ୍ତ କରିଥିଲା କେଉଁ ସ୍ୱାର୍ଥରେ
କିଛି ସ୍ୱାର୍ଥ ନଥିଲା। ସ୍ୱାର୍ଥ କେବଳ ଗୋଟେ, ମୋ ଝିଅଟା ଭଲରେ ରହୁ। ଝିଅଟିକୁ ଭଲରେ ରଖିବା ପାଇଁ ବାପା ତାର ସାରା ଜୀବନ କାଳ ପ୍ରୟାସ କରି ଚାଲିଛି। କାନ୍ଦ ଲାଗୁଥିଲେ ମଧ୍ୟ ସେ ନ କାନ୍ଦିକି ଓଠରେ ହସ ଦେବାକୁ ପ୍ରଚେଷ୍ଟା କରେ। ଜୀବନରେ ଆଜି ସେଇଭଳି ଭାବରେ ଆଜି ନନ୍ଦ ଆଜି ପୁତ୍ରକୁ ସାଙ୍ଗରେ ଧରି ପିଲାମାନଙ୍କୁ ସାଙ୍ଗରେ ଧରି କହୁଛନ୍ତି, ଚାଲ ଆମେ ଜଙ୍ଗଲରେ ବହୁତ ମୋ ପୁଅ ପାଇଁ ମୁଁ ବହୁତ ଦାନ କରିବି। ପୁଅ ପାଇଁ ସିଏ ବହୁତ କିଛି ଦାନ କଲେ। ସରସ୍ୱତୀ ନଦୀ କୂଳକୁ ଗଲେ, ଏ ଯମୁନା ନଦୀ କୂଳ ନୁହଁ, ସିଏ ଗୋଟେ ଆଉ ଗୋଟେ ନଦୀ ଗଲେ, ସରସ୍ୱତୀ ନଦୀ ଗଲେ, ଯେଉଁ ନଦୀ କୂଳରେ ବ୍ୟାସଦେବ ଭାଗବତ ଲେଖିଥିଲେ ସେଇ ନଦୀ କୂଳକୁ ଗଲେ। ଦାନ କରିଲେ, ନଦୀ କୂଳରେ ରହିଲେ, ଏଇ ସମୟରେ ଭଗବାନଙ୍କର ଭକ୍ତ ପରମ ଭକ୍ତ ଶୁକଦେବ ଆଜି ପରୀକ୍ଷିତଙ୍କୁ କହୁଛନ୍ତି, ହେ ପରୀକ୍ଷିତ ତମେ ଶୁଣ। କହନ୍ତି ଶୁକ ପୁଣ୍ୟକର୍ମା ଶୁଣ ହୋ ଶ୍ରୀକୃଷ୍ଣ ମହିମା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦିନେକ ନନ୍ଦ ଆଦି ଗୋପୀ ତୀର୍ଥ ଉତ୍ସବ କୌତୁକେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷ ମନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସକଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନରହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋପୀ ଗୋପାଳ ମାନଙ୍କୁ ଧରିକି କୃଷ୍ଣଙ୍କୁ ଧରି ସରସ୍ୱତୀ କୂଳକୁ ଗଲେ, ଗୋଟେ ପିତାର ଚିନ୍ତନରେ ଆଜି ଯାଉଛନ୍ତି, ପୁତ୍ର ପାଇଁ ଦାନ କରୁଛନ୍ତି, କିନ୍ତୁ ସେଠି ମଧ୍ୟ ଏକ ବିରାଟ ବଡ଼ ଅଜଗର ଆସିକି ନନ୍ଦଙ୍କୁ ଗିଳିଦେଲା। ନନ୍ଦଙ୍କୁ ଯେତେବେଳେ ଗିଳିଦେଲା, ଅଜଗର ଯେତେବେଳେ ଗିଳେ, ଅଜଗର ପେଟକୁ ଯେଉଁ ମଣିଷଟି ଯାଏ ସେ ହଠାତ୍ କିଣା ମରେନି। ଅଜଗରଟି ଯିବ ଗଛରେ ମୋଡ଼ି ହେବ, ମୋଡ଼ିଲା ପରେ ତା ଭିତରେ ଯିଏ ଥିବ ସିଏ ଟକ ଟକ ହେଇକି ଭାଙ୍ଗି ପୁରା ଟିକି ଟିକି ହେବ, ତାପରେ ଯାଇକି ତା'ର ମାନେ ମୃତ୍ୟୁ ଆସିବି କ'ଣ ହେବ। ଅଜଗର ମାନେ ପାଟି ଭିତରେ ପଶିକି ମଧ୍ୟ କିଛି ଲୋକ ପୁଣି ବଞ୍ଚିକି ବାହାରନ୍ତି, ତାଙ୍କୁ କାଟିଦେଇକି ବାହାରନ୍ତି, କେମିତି ବାହାରନ୍ତି। ସର୍ପ ଉଦରେ ଥାଇ ନନ୍ଦ ବିକଳେ ଡାକଇ ଗୋବିନ୍ଦ। ସର୍ପର ଉଦର ଭିତରେ ଥାଇକି ଆଜି ବିକଳରେ ଡାକୁଛନ୍ତି, ହେ ଗୋବିନ୍ଦ ହେ ଗୋବିନ୍ଦ। ଏ ସଂସାରରେ ଆମେ ସମସ୍ତେ ସର୍ପର ଉଦର ଭିତରେ ଅଛନ୍ତି, ସେ କାଳରୂପୀ ସର୍ପର ଉଦର ଭିତରେ ଆମେ ସମସ୍ତେ ଅଛୁ। ଆଉ ଆମେ ଯେତେବେଳେ କାଳ ଆମକୁ ଗ୍ରାସ କରେ, ତେବେ ଆମେ ତାକୁ ଗୋବିନ୍ଦ ଗୋବିନ୍ଦ ଡାକୁ ଆମେ। ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ।
हे मायार मनुष्य तुमको जेतेबेले ज्वर हो जाऊँगी तुमको थंडा हो जाऊँगी तुमको शरीर असुस्थ हो जाऊँगी तुम्हें तो निजर सामर्थ्य धन सम्पत्ति किसी कार्य करूनी से तुम गोविंद नाम नौ तुम्हें से नाम न ने तुम उद्धार कर कि उद्धार करवा लोक हूँ सी उद्धार हेबू जेबे भव सगर उपाय करज तेबे श्रीगुरु तुम्हें उपाय कर गोविंद नाम नियो आम समस्त हूँ नंद आम समस्ते आनंद अच्छे आम समस्त को अजगर गिलुची आम को निश्चित भाव गिल पूर्व आम को गोविंद नाम ने पड़ब हे कृष्ण सर्प बलियार गिला मोहर शरीर आम जीवन जो विपद पड़ जाए से आम को ये प्रभु ये ये आम आम को काल ग्रास कलानी तुम्हें आमको रक्षा कर आमको रक्षा कर वाला कई ना तुम्हें चाहिए आमको रक्षा कर पार्ब से ही चाहिए आम समस्त को रक्षा करें जितेबले आम भितर व्याकुता बढ़ आकुता बढ़ से ही कौन करें ना भगवान जाते पहुँचे ये व्याकुतार आज व्याकुता पाई ही पहुँची गले भगवान कृष्ण आम ये संसार समस्त व्याकुतार डाक गोविंद को डाक से गोविंद कर्ण से आम डाक शुभ कृष्ण धाइले ताहा सुनी निद्रा उपेक्षी से ही क्षणी गोविंद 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 मधु गड़ुछे मकरंद कृष्ण र लागी श्रीपयर प्राण छाड़ीला अजगर गोविंद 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 मधु गड़ुछे मकरंद कृष्ण र श्रीपयर लागीला प्राण छाड़ीला अजगर अजगर प्राण छाड़ीला भगवान पयर लागिला ये काल से आम कि पारे ना से एक सुंदर से अजगर आज सुंदर रूप धारण कला सुंदर रूप धारण कर आगे ढड़ा हला कहला तुम्हें किए अजगर आज अजगर आज मरी जा देखु आत्मा किपरी आत्मा हूँ जे नैनम छिन्नंदी शस्त्राणी नैनम दहती पावक से आत्मा ये आत्मा आमर आत्मा आज आम भागवत पढ़ुचे ये आत्मा केत जन्म जन्मतर जाति आम बर्तमान चिंता करे ये धनी ये गरीब सी ये जातिर से जातिर आम ए चिंता करुचे कि मनीष जो बेले मृत्युवरण कै मनीष जो मृत्युवरण कै से कौन सी जाति भेद ता भितर सी न थाए कारण आत्मा कौन जाति जानिबो से कौ गर्भरे रहिबो केउ जाति रहिबो से गरीब घरे रहिबो ना धनी घर रहिबो हे कृष्ण करुणा सिंधु दीनबंधु जगतपते गोपेश गोपिका कंत राधा कंत नमोस्तुते तप्त कांचन गौरांगी राधे वृंदावनेश्वरी वृषभानु सुते देवी प्रणमामि हरिप्रिय हे नाथ हे रमनाथ हे ब्रजनाथ हे गोकुलानंद मु आपणकर स्पर्श पाई मु आज उद्धार पाई गली ये जीव केते बेले भावे मु काहा को मारिबी
ए जीव पुणी केते बेला हबे किए मते मारी देबो मारिबा मरिबा भितरे संसार रे जीव रही जाई थाए किंतु से परम ब्रह्म परमेश्वर से मारिबा मरिबा भितरे न तांदी से आमुगु तारिबा पई थांती केवल आनंदंकु नुह समस्तंकु आनंद देवा पई थांती ସିଏ ହେଉଛି ନଖିଳ ଗୁରୁ ଯୋଗେଶ୍ୱର ତାଙ୍କ ପାଦରେ ଯେଉଁମାନେ ଶରଣ ନେବେ ସେ ଶରଣଗତ ଦିନ ବନ୍ଧୁ ଭକ୍ତ ବତ୍ସଳ ମାଧବ ଦୁଃଖ ଶୁଣିବେ ସେ କିପରି ଦୁଃଖ ଶୁଣିଲେ ଏବଂ ସେ ଅଜଗର କିଏ କାହିଁକି ଏଠି ଆବିର୍ଭାବ ହେଲା ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା ସେତେବେଳେ ପର୍ଯ୍ୟନ୍ତ ଆମେ ସେଇ ପ୍ରଭୁଙ୍କର ନାମକୁ ନେବା ଆମ ପରିବାରକୁ ଆମ ଜୀବନକୁ ଆମ ସଂସାରକୁ ହସିବା ପାଇଁ ଆମେ ଆନନ୍ଦରେ ଗାଇ ଉଠିବା ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁତାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁତାରି ବ୍ୟଥା ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁତାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁତାରି ବ୍ୟଥା ତୁଣ୍ଡେ ଗାଇ